ପିଲାମାନେ ତମେ କେମିତି ଅଛ? ନିଶ୍ଚୟ ଭଲ ଥିବ ନା? ଆଚ୍ଛା ହଉ ଠିକ୍ ଅଛି। ତାହେଲେ ଆଜି ଆମେ ଆଉ ଗୋଟେ ଗପ ଶୁଣିବା? ଆଚ୍ଛା ହଉ। ତାହେଲେ ଗପଟିର ନାଁ ହେଉଛି ଭୁଲ କାହାର। ପିଲାମାନେ ଗପଟିର ନାଁ ହେଉଛି ଭୁଲ କାହାର। ତାହେଲେ ପିଲାମାନେ ଚାଲ ଗପଟି ଶୁଣିବା। ତମେମାନେ ମନ ଦେଇକି ଶୁଣିବ, ହେଲା କି ପିଲାମାନେ? ହଉ। ଥରେ 3 ଜଣ ଯୁବକ ବନ୍ଧୁ ମରୁଭୂମି ପାର ହେଉଥିଲେ। ସେମାନେ ଘୋଡ଼ାରେ ବସିଥିଲେ। ସେତେବେଳକୁ ଠିକ୍ ମଧ୍ୟରାତ୍ରି। ସେମାନେ ଗୋଟିଏ ଶୁଖିଲା ନଦୀ ଶଯ୍ୟା ଅତିକ୍ରମ କରୁଥିବା ସମୟରେ ହଠାତ୍ ଶୂନ୍ୟବାଣୀ ହେଲା, କିଏ ଯାଉଛ? ରହିଯାଅ। ଏଭଳି ଜନମାନବ ଶୂନ୍ୟ ମରୁଭୂମି ଓ ମଧ୍ୟରାତ୍ରରେ ଏହା ଶୁଣି 3 ବନ୍ଧୁ ଭୟରେ ନିଜ ନିଜ ଘୋଡ଼ା ଅଟକାଇ ଦେଲେ। ହେଲା କି ପିଲାମାନେ? ତାପରେ ଦେଖିବା। ଏତିକି ବେଳେ ପୁଣି ଶୂନ୍ୟବାଣୀ ହେଲା, ମୁଁ ଖୁସି ଯେ ତୁମ୍ଭେମାନେ ମୋ ଆଦେଶ ମାନି ରହିଗଲ। ଏବେ ନିଜ ନିଜ ଘୋଡ଼ା ପିଠିରୁ ଓହ୍ଲାଇ ନଦୀ ବାଲିରେ ପଡ଼ିଥିବା ବାଲି ଗରଡ଼ାରୁ ମୁଠାଏ ଲେଖାଏଁ ପକେଟରେ ରଖ ଓ ଏକ ମୁହାଁ ହୋଇ ଏ ସ୍ଥାନ ଛାଡ଼ି ଚାଲିଯାଅ। କିନ୍ତୁ ସାବଧାନ, କେହି ପଛକୁ ଫେରି ଚାହିଁବ ନାହିଁ। ନିର୍ଦ୍ଦେଶ ମୁତାବକ 3 ବନ୍ଧୁ ନିଜର ଘୋଡ଼ା ପିଠିରୁ ଓହ୍ଲାଇ ପଡ଼ିଲେ ଓ ନଦୀ ପଠାରେ ପଡ଼ିଥିବା ବାଲି ଗରଡ଼ାରୁ ମୁଠାଏ ଲେଖାଏଁ ଗୋଟାଇ ପକେଟରେ ଭର୍ତ୍ତି କଲେ। ସେମାନେ ପୁନର୍ବାର ଘୋଡ଼ାରେ ବସି ଯିବାକୁ ଉଦ୍ୟମ ହେଲା ମାତ୍ରକେ ପୁଣି ଶୂନ୍ୟବାଣୀ ହେଲା। ମନେ ରଖ, ସକାଳ ହେଲେ ଯାହା ଦେଖିବ ସେଥିରେ ତୁମେ ଯେତିକି ଖୁସି ହେବ ତାଠାରୁ ଅଧିକ ଦୁଃଖ କରିବ। ଏଥର ଯାଅ। 3 ବନ୍ଧୁ ଘୋଡ଼ା ଛୁଟାଇ ଆଗେଇ ଚାଲିଲେ। ଦୀର୍ଘ ସମୟ ଯାତ୍ରା ପରେ ପୂର୍ବ ଦିଗରେ ସିନ୍ଦୁରା ଫାଟିଲା। ନିକଟରେ ଏକ ମରୁଦ୍ୟାନ ଦେଖି ସେମାନେ ଘୋଡ଼ା ପିଠିରୁ ଓହ୍ଲାଇ ପଡ଼ିଲେ। ଘୋଡ଼ାମାନଙ୍କୁ ଘାସ ଖାଇବା ପାଇଁ ଛାଡ଼ି ଦେଇ ଜଳାଶୟରୁ ଜଳପାନ କରି ନିକଟସ୍ଥ ଖଜୁରୀ ଗଛ ନିକଟରେ ଥକ୍କା ମାରି ବସି ପଡ଼ିଲେ। ଏତିକି ବେଳେ ସେମାନଙ୍କର ଗତ ରାତ୍ରି କଥା ମନେ ପଡ଼ିଗଲା। ପକେଟରେ ହାତ ପୁରାଇ ପଥର ଗୁଡ଼ାକ କାଢ଼ିଲେ। ମାତ୍ର ଆଶ୍ଚର୍ଯ୍ୟ, ପଥର ବଦଳରେ ତାଙ୍କ ପକେଟରେ ହୀରା ଓ ଲୀଳା ମୁଠାଏ ଲେଖାଏଁ ବାହାରିଲା। ଏହା ଦେଖି 3 ବନ୍ଧୁଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ଖୁସିରେ ନାଚି ଉଠିଲେ ଓ ମନେ ମନେ
ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। ହଠାତ୍ ସେମାନଙ୍କର ମନରେ ପରିବର୍ତ୍ତନ ଦେଖାଦେଲା। ସେମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ନଦୀ ପଠାରୁ ସେମାନେ ଯଥେଷ୍ଟ ପରିମାଣରେ ବାଲି ଗରଡ଼ା ଆଣିଲେ ନାହିଁ କାହିଁକି? ତାହେଲେ ତ ସେମାନେ ଅଧିକ ଧନୀ ହୋଇପାରିଥାନ୍ତେ। ଏଣୁ ଚିନ୍ତା ସେମାନଙ୍କୁ ଘାରିଲା। ଶୂନ୍ୟବାଣୀ କଥା ମନେ ପଡ଼ିଗଲା। ଯାହା ଦେଖିବ ଯେତିକି ଖୁସି ହେବ ତାଠାରୁ ଅଧିକ ଦୁଃଖୀ ହେବ। ତିନିହେଁ ଖୁବ୍ ମନ ଦୁଃଖ କଲେ। କ୍ରମଶଃ ପରସ୍ପର ପ୍ରତି ଶତ୍ରୁଭାବ ଜାତ ହେଲା। ଜଣେ ଅନ୍ୟ ଜଣଙ୍କ ଠାରୁ କିଭଳି ଉପାୟରେ ଧନରତ୍ନ ହାସଲ କରିନେବ ସେ ଉପାୟ ଚିନ୍ତା କରିବାରେ ଲାଗିଲେ। ହେଲା କି ପିଲାମାନେ? ଏହି ସମୟରେ ସେମାନଙ୍କ ମଧ୍ୟରୁ ଜଣେ କହିଲା, ତୁମେ ଦୁହେଁ ଏଇଠି ବସିଥାଅ, ମୁଁ ବଜାରକୁ ଯାଇ କିଛି ଖାଦ୍ୟର ବନ୍ଦୋବସ୍ତ କରି ଆସୁଛି। ସେ ଚାଲିଯିବା ପରେ ଅନ୍ୟ ଦୁଇ ବନ୍ଧୁ ନିଜ ଭିତରେ ମନ୍ତ୍ରଣା କରି ସ୍ଥିର କରିନେଲେ ଯେ ଖାଦ୍ୟ ପାଇଁ ଯାଇଥିବା ବନ୍ଧୁ ଜଣକ ଫେରିବା ମାତ୍ରେ ତାକୁ ହତ୍ୟା କରି ତା ଭାଗରେ ଥିବା ଧନରତ୍ନ ଉଭୟେ ବାଣ୍ଟି ନେବେ। ତାହା ହିଁ ହେଲା। ତୃତୀୟ ବନ୍ଧୁ ଜଣକ ଖାଦ୍ୟ ପୁଡ଼ିଆଟି ହାତରେ ଧରି ଗଛ ମୂଳରେ ପହଞ୍ଚିବା ମାତ୍ରେ ସେମାନେ ତାକୁ ଆକ୍ରମଣ କରି ମାରିଦେଲେ। ତାପରେ ଅତି ଖୁସି ଓ ଆନନ୍ଦରେ ପଡ଼ିଥିବା ଖାଦ୍ୟ ପୁଡ଼ିଆଟି ଖୋଲି ଖାଇବାରେ ଲାଗିଲେ ଓ କିଛି ସମୟ ପରେ ଛଟପଟ ହୋଇ ମରି ପଡ଼ିଲେ। ତୃତୀୟ ବନ୍ଧୁ ଜଣକ ବଜାର ଯାଇଥିବା ସମୟରେ ଅନ୍ୟ ଦୁଇ ବନ୍ଧୁଙ୍କୁ ହତ୍ୟା କରି ସେମାନଙ୍କର ପାଖରେ ଥିବା ଧନରତ୍ନ ଅଧିକାର କରିବା ଉଦ୍ଦେଶ୍ୟରେ ଆଣିଥିବା ଖାଦ୍ୟରେ ବିଷ ମିଶାଇ ଦେଇଥିଲା ଏବଂ ତାକୁ ହତ୍ୟା କରି ସାରିବା ପରେ ସେହି ବିଷ ମିଶ୍ରିତ ଖାଦ୍ୟ ଖାଇ ଆଉ ଦୁଇ ବନ୍ଧୁ ମୃତ୍ୟୁବରଣ କରିଥିଲେ। ହେଲା କି ପିଲାମାନେ? ତାହେଲେ ଆମେ ଏହି ଗପରୁ କ'ଣ ଶିଖିଲେ? ନା ଆମେ ଏହି ଗପରୁ ଶିଖିଲେ ଯେ ଧନ ଲୋଭ ହିଁ ତିନି ବନ୍ଧୁଙ୍କ ମୃତ୍ୟୁର କାରଣ ହୋଇଥିଲା। ହେଲା କି ପିଲାମାନେ? ଶେଷରେ ଧନ ଲୋଭ ହିଁ ତିନି ବନ୍ଧୁଙ୍କ ମୃତ୍ୟୁର କାରଣ ହୋଇଥିଲା। ତାହେଲେ ପିଲାମାନେ ଆମେ এই ଗପଟିରୁ କ'ଣ ଶିଖିଲେ? ନା ଆମେ କଦାପି ଆବଶ୍ୟକ ଠାରୁ ଅଧିକ ଲୋଭ କରିବା ନାହିଁ। ହେଲା କି? ଆଚ୍ଛା, ତାହେଲେ ପିଲାମାନେ ଗପଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆଜି ପାଇଁ ରହିଲି। ମୁଁ ପୁଣି ତୁମମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ଏବଂ ଶିକ୍ଷଣ ଗପ ନେଇ ଆସିବି। ହେଲା କି? ହଉ, ଧନ୍ୟବାଦ ପିଲାମାନେ।